ଆପଣ ବାହାହେଇଛନ୍ତି ମ୍ୟାଡମ୍? ରାତିରେ ଯେତେବେଳେ ଆପଣ ସ୍ୱାମୀଙ୍କ ସହିତ ବିଛଣାକୁ ଯିବେ କି ଛୋଟ ପିଲା ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ 6 ଫୁଟ ଡିଷ୍ଟାନ୍ସ ରଖୁଛନ୍ତି ନା ଛୁଆକୁ ପଦାରେ ଶୋଇ ଦେଇକି ଆପଣ ପିଣ୍ଡାରେ ଶୋଉଛନ୍ତି? ଏମିତି କିଛି ହଉଛି କି? କାରଣ ଆମର କଥାଟା ହଉଛି ଆପଣଙ୍କୁ କରୋନା ହେଇନି, ମତେ କରୋନା ହେଇନି, ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ, ବାହାରୁ ଆମ ପାଖକୁ କେହି ଭାଇରସ ଆସିବାର ସମ୍ଭାବନା ନାହିଁ, ତେଣୁ ଆମେ ସେ ଆମେ ବୁଲିପାରିବୁ, ଆମେ ଗାଇପାରିବୁ, ମତେ ଲାଗୁଛି ଏଇଆ, ଯୋଉଥିପାଇଁ ମୁଁ ମୋ ସ୍ତ୍ରୀ ପାଖରେ ବିଛଣାରେ ଶୋଇବି, ମୋ ପିଲା ବି ମୁଁ ଧରିକି ଗେଲ କରିବି, ମୁଁ ମୋ ପିଲାକୁ ଗେଲ କରିବାକୁ ମୁଁ ମାସ୍କ ପିନ୍ଧୁ ନାହିଁ, କାରଣ ମୁଁ ଜାଣିଛି ମୋ ଘରେ ମୁଁ ମୋ ସ୍ପେଶାଲ ମୋ ଏରିଆ କି ମୁଁ କ୍ୱାରେଣ୍ଟାଇନ୍ରେ ଅଛି। ତ ଯେତେବେଳେ ଆମ ଗାଁକୁ ପଶିନି, ମୁଁ କହିନି ଗାଁ ପିଲା ଚାଲ ଆମେ ଗୋଟେ ରିହର୍ସାଲ୍ କରିବା, ଗୋଟେ ଡ୍ରାମାଟେ କରିଦେବା, ରଜରେ କରିବା, କଳାକାରଟେ ଖାଲିଟାରେ ବସି ମୋ ପିଲାଙ୍କ ସହିତ ବି ମୋର ସମ୍ପର୍କ ରହିବା ଦରକାର। ଆଚ୍ଛା, ସେ କଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ୍? ତ ମୁଁ କଥାଟା ଯାହା ବୁଝୁଛି ଯେ ଆମର ସେଠି ଟୁବୁନା ବୋଲି ଗୋଟେ ପିଲାଟେ ଅଛି, ସିଏ କହିଲା ନାଟକର ହିରୋଟି ହବ। ଆଚ୍ଛା ଆଚ୍ଛା, ଆକ୍ଚୁଆଲି ସେ ଚରିତ୍ରରେ ଯୋଉ ଭଳିଆ ମତେ ଲାଗୁଛି ଯେ ଚରିତ୍ରର ସଂସ୍କାର କହୁଛି ସିଏ ଏକ ବଡ଼ ଘରର ପିଲା। ଆଚ୍ଛା, ଟୁବୁନା ଯୋଉ ପିଲାଟି ସିଏ ଟିକେ ବଡ଼ ଘର ଲାଗୁନି, ଟିକେ କଳା କଲର୍ ପିଲା। ମୁଁ ତାକୁ କହିଲି ତୁ ସାଇଡ୍ ହିରୋଟା ହୁଅ, ହିରୋଟା ତୁ ୟାକୁ ବିଷ୍ଣୁଙ୍କୁ ଦେଇଦେ, ବିଷ୍ଣୁ କରୁ। ତ ଏଇ କଥାଟା ପରେ ସିଏ କହିଲା ମୁଁ କରିବିନି, କହି ପଳେଇ ଆସିଲା। ତ ସାଙ୍ଗେ ସାଙ୍ଗେ ସିଏ ଆପଣଙ୍କ ପାଖରେ କମ୍ପ୍ଲେନ୍ଟେ ଦେଇଛି ଯେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ସେମିତି ନୁହେଁ ଆଜ୍ଞା, ଆମେ ବି ସମାଜ ପାଇଁ ଆମର ବି କର୍ତ୍ତବ୍ୟ ଅଛି, ଆମର ବି ଦାୟିତ୍ୱବୋଧ ଅଛି, ଆମେ ସେମିତି ଭୁଲ କେବେ କରିବୁନି। ରାତି ଅଧରେ ତମେ ଘରେ ଏତେ ବଡ ପାର୍ଟି କରି ଚିତ୍କାର କାହିଁ କରିକି ଲୋକଙ୍କୁ ଡିଷ୍ଟର୍ବ କରିବା? ଏସି ଆଜ୍ଞା ଗୋଟେ ବିରାଟ ପାଠ, ପାଲା ଗୋଟେ ରହିଲା, ଦାସକାଠିଆ ଗୋଟେ ରହିଲା, ଯାତ୍ରା ଗୋଟେ ରହିଲା। ଆଜ୍ଞା ମୁଁ ଗୋଟେ ଆପଣଙ୍କୁ ଗୋଟେ କହୁଛି, ବୁଝନ୍ତୁ, ସିନେମା ଗୋଟେ ରହିଲା, ରେଡିଓ ଗୋଟେ ରହିଲା, ଟିଭି ଗୋଟେ ରହିଲା, ଏସବୁ କଳାର ଗୋଟେ ଗୋଟେ ମାଧ୍ୟମ, ସମାଜର ଆମେ ହଉଛେ ପ୍ରତିଫଳନ, ସମାଜରେ ଯାହା ଘଟୁଛି ତାହାକୁ ଆମେ ନାଟ୍ୟ ରୂପାନ୍ତର ସଙ୍ଗୀତ ରୂପାନ୍ତର କରିକି ଲୋକଙ୍କ ଆଗରେ ପରିବେଷଣ କରୁଛୁ। ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ଜାଗାରେ 5,000-10,000 ଅଡିଏନ୍ସ, ଖଣ୍ଡଗିରି ଭୁବନେଶ୍ୱର ଖଣ୍ଡଗିରିରେ ଯେତେବେଳେ ଆମର ପଡେ ଆମ ପାର୍ଟି 8,000 ଚେୟାର ପଡେ। ଆପଣ ସିନେମାରେ ଏମିତି ବସିଥିବେ, କଥାଟା ବୁଝନ୍ତୁ, ହଠାତ୍ କହିଲେ ଯେ ସିଏ ମରିଗଲା, ସିନେମାରେ ଏତିକି ଚାହିଁଦେବେ ଆପଣ ତା ପଛଆଡ଼େ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବେ, ଯା ଯା ଯା, ଲୋକ ଭାବିବେ ବି ଇଏ ଜୋରରେ ଡରିଗଲା। କିନ୍ତୁ 8,000 ଦର୍ଶକଙ୍କ ମଧ୍ୟରେ ଯେତେବେଳେ ଯାତ୍ରା ଅଭିନେତାଟି ଠିଆ ହେଇଥାଏ, ସିଏ ଯେତେବେଳେ ଚମକିବ, 8,000 ଲୋକଙ୍କୁ ଦେଖାଯିବା ଦରକାର ଯେ ସିଏ ଚମକିଲା। ଟିକେ ଆଗକୁ ଆସୁନ, ଆପଣ କହିବେ ରାଜୁ ଜାଣିଛୁ ତୋ ସ୍ତ୍ରୀ ମରିଗଲା, ମୁଁ ଯାତ୍ରା ମଞ୍ଚରେ 8,000 ଦର୍ଶକଙ୍କ ଭିତରେ ଅଛି, ମୁଁ ଏଠି ଏମିତି କରିପାରିବି ନାହିଁ, କାରଣ ତାହା ଲୋକଙ୍କୁ ଦେଖାଯିବ ନାହିଁ। କୁହନ୍ତୁ। ଆଚ୍ଛା ରାଜେନ୍ଦ୍ର ବାବୁ, ଆରେ ରାଜୁ, ଆରେ ରାଜୁ, ଆରେ ଆଉ ଥରେ କହିବି, ଆରେ ରାଜୁ କଣ ହେଲା? ଆରେ ତୁ ସ୍ତ୍ରୀ ମରିଗଲା ରେ, ମତେ ଟିକେ ଏମିତି ହବାକୁ ପଡିବ, 8,000 ଲୋକ ଜାଣିବା ଦରକାର ଯେ ସେ ଚମକିଲା, ତେଣୁ ଆମେ ଟିକେ ଲାଉଡ ଆକ୍ଟିଂ କରୁ ଏବଂ ସେଟା ହଉଛି ଆମ ପରିବେଷଣର ଶୈଳୀ। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି, ସିଜନ୍ 3